ଯେଉଁ ଚାଷୀ ଭାଇ କହୁଛି ଯେ ସାହୁକାର ହିଁ ସର୍ବେସର୍ବା, ସାହୁକାର ଦେବ ବିହନ, ମକା ବିହନ, ସାର ଦେବ, ପଇସା ଦେବ, ଏବଂ ତାପରେ ଚାଷ ପରେ ସେ ସାହୁକାର ହିଁ କିଣିବ। ଆଉ କିଛି ଏଠି ବ୍ୟବସ୍ଥା ନାହିଁ, ବଜାର ବ୍ୟବସ୍ଥା ନାହିଁ। ଆଜି ଆମେ ଉମରକୋଟରେ ଯିବା ଏବଂ ଦେଖିବା ଚାଷୀମାନେ କେମିତି ସାହୁକାର ଶୋଷଣ ହେଉଛନ୍ତି। ଖାଲି ଧାନ ପାଇଁ ଏକା ନେଉଛନ୍ତି, ମକା ପାଇଁ ତ କିଏ ନେବାର ନାହିଁ। ଖାଲି ଆମେ ଦୋକାନରେ ଏକା ବିକୁଛୁ ଅଧା ପଇସା, ମକା ପାଇଁ ତ ଆମର ଉମରକୋଟରେ ମଣ୍ଡି ନାହିଁ। ଇଏ ଏକର ଏକର ଜମିରେ ଏଇଠି ମକା ଚାଷ ହେଉଛି, କିନ୍ତୁ ଏମାନଙ୍କୁ ପ୍ରାପ୍ୟ ମିଳୁନି, ଅଭାବୀ ବିକ୍ରୟ ସମ୍ମୁଖୀନ ହେଉଛନ୍ତି। ଆଜିର ପ୍ରଶ୍ନକାଳର ଟପିକ୍, ଅଭାବୀ ମକା ଚାଷୀ। ଦେଖନ୍ତୁ ଆଜି ରାତି 8:30।